କଳା ଓ ସଂସ୍କୃତି ମାନବ ସମାଜର ଆତ୍ମା ସଦୃଶ। ଏହା କେବଳ ମନୋରଞ୍ଜନର ମାଧ୍ୟମ ନୁହେଁ, ବରଂ ଆମର ପରିଚୟ, ଚିନ୍ତାଧାରା ଓ ଜୀବନ ମୂଲ୍ୟର ଆଧାର ଅଟେ। କଳା ଓ ସଂସ୍କୃତି ଆମକୁ ଆମର ଇତିହାସ, ପରମ୍ପରା ଏବଂ ମୂଳ ସହିତ ଯୋଡ଼ି ରଖେ। ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ହେଉଛି ଭାରତର ଏକ ବିଶ୍ୱସ୍ତରୀୟ ଅତ୍ୟାଧୁନିକ କଳା ଓ ସାଂସ୍କୃତିକ କେନ୍ଦ୍ର। ଏହା ମୁମ୍ବାଇର ବାନ୍ଦ୍ରା କୁର୍ଲା କମ୍ପ୍ଲେକ୍ସ ଅଞ୍ଚଳର ଜିଓ ୱାର୍ଲ୍ଡ ସେଣ୍ଟରରେ 31 ମାର୍ଚ୍ଚ 2023 ତାରିଖରେ ଉଦ୍ଘାଟିତ ହୋଇଥିଲା। ଏହାର ସ୍ଥାପିକା ହେଲେ ପ୍ରସିଦ୍ଧ ଉଦ୍ୟୋଗପତି, ସମାଜସେବୀ, ଶିକ୍ଷାବିତ୍ ତଥା ପ୍ରସିଦ୍ଧ ଉଦ୍ୟୋଗପତି ମୁକେଶ ଅମ୍ବାନୀଙ୍କ ଧର୍ମପତ୍ନୀ ନୀତା ଅମ୍ବାନୀ। ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତୀୟ କଳା, ସଂସ୍କୃତି ଓ ପରମ୍ପରାକୁ ସଂରକ୍ଷଣ କରିବା ଏବଂ ବିଶ୍ୱସ୍ତରରେ ପ୍ରଚାର ପ୍ରସାର କରିବା। ଏହା ଭାରତର ଶ୍ରେଷ୍ଠ କଳାକାରମାନଙ୍କୁ ବିଶ୍ୱ ଦର୍ଶକଙ୍କ ସହିତ ଯୋଡ଼ିବାର ଏକ ପ୍ରୟାସ। ଶିକ୍ଷାମୂଳକ କାର୍ଯ୍ୟକ୍ରମ, କର୍ମଶାଳା, ପ୍ରତିଯୋଗିତା ଓ ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ ନୂତନ ପିଢ଼ିକୁ କଳା ପ୍ରତି ଆକର୍ଷିତ କରିବା। ଭାରତକୁ ଏକ ବିଶ୍ୱସ୍ତରୀୟ ସାଂସ୍କୃତିକ କେନ୍ଦ୍ର ଭାବେ ପ୍ରତିଷ୍ଠା କରିବା। ବିଶ୍ୱର ଶ୍ରେଷ୍ଠ କଳା ଓ ସଂସ୍କୃତିକୁ ଭାରତକୁ ଆଣିବା ଏବଂ ଭାରତୀୟ କଳା ସଂସ୍କୃତିକୁ ବିଶ୍ୱରେ ପ୍ରଚାର ପ୍ରସାର କରିବା ହେଉଛି ଏହାର ମୂଳମନ୍ତ୍ର। ଏଠିକାର ପ୍ରମୁଖ ବିଶେଷତା ହେଉଛି 2000 ଆସନ ବିଶିଷ୍ଟ ଗ୍ରାଣ୍ଡ ଥିଏଟର। ଏହା ଭାରତର ପ୍ରଥମ ଥିଏଟର ଯାହା ବ୍ରଡୱେ ଷ୍ଟାଇଲ ଶୋ ପାଇଁ ଉପଯୁକ୍ତ। 250 ସିଟ୍ ବିଶିଷ୍ଟ ଷ୍ଟୁଡିଓ ଥିଏଟର ସଙ୍ଗୀତ ଓ ନାଟକ ପାଇଁ। 16,000 ବର୍ଗ ଫୁଟର ଚାରିତଳ ବିଶିଷ୍ଟ ଆର୍ଟ ହାଉସ୍ ଓ ପ୍ରଦର୍ଶନୀ ସ୍ଥାନ, ଯେଉଁଠାରେ ଭାରତୀୟ ଏବଂ ବିଦେଶୀ କଳାକାରଙ୍କ ଚିତ୍ର ପ୍ରଦର୍ଶିତ ହୁଏ। ସଙ୍ଗୀତ, ନାଟକ, ନୃତ୍ୟ ଏବଂ ଚିତ୍ରକଳା ପାଇଁ ଅତ୍ୟାଧୁନିକ ବିଶ୍ୱସ୍ତରୀୟ ମଞ୍ଚ ଯାହା ଡଲବି ଆଟମ୍ସ ସାଉଣ୍ଡ ସିଷ୍ଟମ ସହିତ ଜଡ଼ିତ। 125 ସିଟ୍ ବିଶିଷ୍ଟ ଏକ୍ସପେରିମେଣ୍ଟାଲ ପରଫର୍ମାନ୍ସ ଏବଂ ୱାର୍କସପ୍ ପାଇଁ ଦ କ୍ୟୁବ୍, ଫାଉଣ୍ଡେସନ୍ ଅଫ୍ ଜୟ ବାହାରେ ଥିବା ସଙ୍ଗୀତମୟ ଫୁଆରାବାଲା ଖୋଲା ସ୍ଥାନ। ସ୍ୱଦେଶ ଆର୍ଟିସନ୍ ଜୋନ୍ ମାଧ୍ୟମରେ ଗାଁ ଗାଁର କାରିଗରଙ୍କୁ ଉନ୍ନତ ବଜାରର ସୁବିଧା। ଖାଇବା ଓ କିଣାକିଣି ପାଇଁ ଥିଏଟର କାଫେ, ଦି ବାର୍, ଓବରାଇ ରେଷ୍ଟୁରାଣ୍ଟ ତଥା ସ୍ୱଦେଶ ଆର୍ଟିଜନ୍ର ବ୍ୟବସ୍ଥା ଅଛି। 6 ବର୍ଷ ବୟସରୁ ଭାରତନାଟ୍ୟମ୍ ନୃତ୍ୟ ପ୍ରଦର୍ଶନ କରି ଆସୁଥିବା ନୀତା ଅମ୍ବାନୀଙ୍କ ଗୋଟିଏ ସ୍ୱପ୍ନ ଥିଲା, ଯେଉଁଠାରେ ଭାରତର ଗୌରବମୟ ସଂସ୍କୃତି, ପରମ୍ପରା, ଇତିହାସ ଓ କଳାକୁ ପ୍ରତିଫଳିତ କରୁଥିବା ଏକ ଅନନ୍ୟ କେନ୍ଦ୍ର ସ୍ଥାପନ କରିବା। ଯାହା ଆଜି ତାଙ୍କର ସେହି ସ୍ୱପ୍ନର ଇଚ୍ଛା ପୂର୍ଣ୍ଣ ହୋଇଛି ନୀତା ମୁକେଶ ଅମ୍ବାନୀ କଲଚରାଲ ସେଣ୍ଟର ରୂପରେ। ଚିତ୍ରକଳା, ସଙ୍ଗୀତ, ନୃତ୍ୟ ଓ ସାହିତ୍ୟ ମନୁଷ୍ୟର କଳ୍ପନା ଶକ୍ତି ଓ ସୃଜନଶୀଳ ଚିନ୍ତାଧାରାକୁ ବୃଦ୍ଧି କରେ ତଥା ସୌନ୍ଦର୍ଯ୍ୟବୋଧର ବିକାଶ କରେ। ଏହି ବିଶ୍ୱସ୍ତରୀୟ ସଂରଚନାକୁ ରୂପ ଦେବାର ମୁଖ୍ୟ ସ୍ଥପତି ଥିଲେ TVS ଡିଜାଇନ୍, ଯାହା ଆମେରିକାର ଏକ ପ୍ରସିଦ୍ଧ ସ୍ଥାପତ୍ୟ ଓ ଡିଜାଇନ୍ ସଂସ୍ଥା। ଏହି ସଂସ୍ଥା ଜିଓ ୱାର୍ଲ୍ଡ ସେଣ୍ଟରର ସ୍ଥାପତ୍ୟ କାର୍ଯ୍ୟରେ ମଧ୍ୟ ନେତୃତ୍ୱ ନେଇଥିଲେ। ଏହି ଗୌରବମୟ କଲଚରାଲ ସେଣ୍ଟର ନିର୍ମାଣରେ ପ୍ରାୟ 120 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଏହାକୁ ମୁମ୍ବାଇର ସବୁଠାରୁ ବଡ଼ ଏବଂ ଆଧୁନିକ ସାଂସ୍କୃତିକ କେନ୍ଦ୍ର କୁହାଯାଏ। ଦ ଗ୍ରେଟ୍ ଇଣ୍ଡିଆନ୍ ମ୍ୟୁଜିକାଲ, ସିଭିଲାଇଜେସନ୍ ଟୁ ନେସନ୍ ଏବଂ ୱିକେଟ୍ ଦ ମ୍ୟୁଜିକାଲ ଭଳି ବଡ଼ ଶୋ ମଧ୍ୟ ଏଠାରେ ହୋଇସାରିଛି। କଳା ମନକୁ ଆନନ୍ଦ, ଶାନ୍ତି ଓ ସନ୍ତୁଷ୍ଟି ଦେଇଥାଏ ଏବଂ ଚାପ କମାଇବାରେ ସାହାଯ୍ୟ କରେ। ସଂସ୍କୃତି ଲୋକମାନଙ୍କ ମଧ୍ୟରେ ଭାଇଚାରା, ସହଯୋଗ ଓ ପାରସ୍ପରିକ ସମ୍ମାନ ବୃଦ୍ଧି କରେ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣ ମନ ଓ ହୃଦୟକୁ ଛୁଇଁ ପାରିଲା, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ କଳା।